ଝାରସୁଗୁଡ଼ା ସହରର ଓଏମ୍ପି ଷ୍ଟାଡିୟମ୍ ରାସ୍ତାର ଅବସ୍ଥା ବେହାଲ, ଯାହାକୁ ନେଇ ଝାରସୁଗୁଡ଼ାବାସୀ ଚିନ୍ତାରେ। ଭାରିଜାର ଗଡ଼ିବାର କିଛିଦିନ ଭିତରେ 7 କୋଟି ଟଙ୍କାର ରାସ୍ତା ଦବି ଗାତ ହୋଇଯାଇଥିବାରୁ ଏଥିରେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଦୁର୍ନୀତି ଜଳ ଜଳ ବାରି ହୋଇପଡ଼ିଥିବା ଅଭିଯୋଗ ହୋଇଛି। ନିକଟରେ ଥିବା ଡିପୋରୁ ଅନେକ ତେଲ ଟାଙ୍କି ଗାଡ଼ି ଯାତାୟତ କରିଥାଏ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ତେଲ ଟାଙ୍କି ଗାଡ଼ି ଏଭଳି ରାସ୍ତାରେ ଯିବାଟା ବିପଦପୂର୍ଣ୍ଣ। କୌଣସି ସମୟରେ ଦୁର୍ଘଟଣା ହୋଇପାରେ, ତେଣୁ ତେଲ ଟାଙ୍କି ଚାଳକ ଅନେକ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନ ବି ହୋଇଥିଲା। ସୂଚନା ଅନୁସାରେ ଝାରସୁଗୁଡ଼ା ନିର୍ମାଣାଧୀନ କ୍ରିକେଟ୍ ଷ୍ଟାଡିୟମ୍କୁ ସଂଯୋଗ କରିବା ପାଇଁ ଓଏମ୍ପିରୁ ଏକ ରାସ୍ତା ନିର୍ମାଣ କରାଯାଇଥିଲା, ଯାହା ମାଳିମୁଣ୍ଡା ଗ୍ରାମ ଦେଇ ମାଳିମୁଣ୍ଡା ଛକ ଆଇଓସିଏଲ୍ ଡିପୋରେ ବାହାରି ମିଶିଛି। ତେବେ ଓଏମ୍ପି ଷ୍ଟାଡିୟମ୍ ରାସ୍ତା କାମ 2020ରେ ଆରମ୍ଭ ହୋଇଥିବା ବେଳେ 2021ରେ ଶେଷ ହୋଇଥିଲା। ରାସ୍ତାଟା ବହୁତ ଖାଲ ଢିପ ଅଛି ଆଜ୍ଞା, 3 ଫୁଟ୍ 4 ଫୁଟ୍ ଲେଖା ଗୋଟେ ଗୋଟେ ଗାଢ଼ ହୋଇଯାଇଛି, ଯେନ୍କି ଗାଡ଼ି ପଶିଗଲେ ଗାଡ଼ି ବାହାରବାର ଚାନ୍ସ ନାଇଁ ଦିଶିବାର। ଇଏ ରୋଡ୍ କ୍ୟାପାସିଟି ଆମ ଲୋକ ଅନ୍ଦର ଲୋଡ୍ ମେ ଚଲତେ 12 ସେ 15 ଟନ୍ କେ ଅନ୍ଦର। ଇସ୍ ରୋଡ୍ ମେ ଗାଡ଼ି ଆତି ହେ 70 ଟନ୍ 80 ଟନ୍ 90 ଟନ୍ କି ଗାଡ଼ି, ଜିସ୍କେ ବଜହ ସେ ରାସ୍ତା ଏତନା ଖରାପ ହୋ ରଖା ହେ କି ଇସ୍ମେ କୋଇ 2-ହ୍ୱିଲର୍ 4-ହ୍ୱିଲର୍ ଜାନେ କା ଲାଇକ୍ ବଚା ନାଇଁ ହେ। रह गई बात कि इस रोड में जो बड़ी गाड़ी आती है, कोयला गाड़ी, फैंस गाड़ी, उन लोग को किसी तरह उलट पलट जाने से कुछ फर्क नहीं पड़ता है। मोट प्रकल्पर मूल्य 7 कोटी टंका थिला, किंतु स्टेडियम निर्माण काम बढ़ी चली थिबारु एही रास्ता व्यवहार हेउ नथिला। केवल निकटस्थ ग्रामर आखपाख लोके एही रास्ता दे जीवा आसीबा करथिले। ପୂର୍ବରୁ ବ୍ୟବହାର ହେଉଥିବା ରାସ୍ତା, ଝାରସୁଗୁଡ଼ା ନୂତନ ବସ୍ ଟର୍ମିନାଲ ଏବଂ ଜିଲ୍ଲା ଚିକିତ୍ସାଳୟ କାର୍ଯ୍ୟକ୍ଷମ ହେବା ଦିନରୁ ବିଭିନ୍ନ ସମୟରେ ରାସ୍ତା ଜାମ୍ ଏବଂ ଦୁର୍ଘଟଣା ହୋଇଥିବାରୁ ବିକଳ୍ପ ବାଇପାସ୍ ଦେଇ ଭାରିଯାନଗୁଡ଼ିକ ଓଏମ୍ପି ଛକରେ ପହଞ୍ଚିବା ପରେ ସେଠାରୁ ଷ୍ଟାଡିୟମ୍ ରାସ୍ତାରେ ଭାରିଯାନ ଚାଲୁଛି। ତେବେ ରାସ୍ତା ନିର୍ମାଣ ହେବା ପରଠାରୁ ପ୍ରଥମ କରି ଏଥିରେ ଗାଡ଼ି ଗଡ଼ିବା ଆରମ୍ଭ ହେବା ମାତ୍ରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇଗଲା। ଅନେକ ସ୍ଥାନରେ ରାସ୍ତା ଦବିଯାଇଥିବା ବେଳେ ରାସ୍ତାରୁ ପିଚୁ ଉଠିଗଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1 ଫୁଟ୍ର ମେଟାଲିଂ ପରେ 6 ଇଞ୍ଚର ପିଚୁ ଢାଳିବା ପରିବର୍ତ୍ତେ ବିନା ମେଟାଲିଂରେ କେବଳ 1-2 ଇଞ୍ଚ ପିଚୁ ଢାଳି କାମ ସାରିଦେଇଛି ଠିକାଦାର, ଯାହାଦ୍ୱାରା ଏହି ରାସ୍ତାରେ ଭାରିଯାନ ଯିବା ବି କଷ୍ଟକର ହୋଇପଡ଼ିଲାଣି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ କାଦୁଅରେ ଏବଂ ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା, ଯାହା ଡ୍ରାଇଭରଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ବସ୍ଷ୍ଟାଣ୍ଡ ଯେତେବେଳେ ପୂର୍ଣ୍ଣାଙ୍ଗ ତିଆରି ହୋଇଗଲା ଏବଂ ହସ୍ପିଟାଲ ଯେତେବେଳେ ଚାଲୁ ହୋଇଗଲା, ପ୍ରଶାସନ ତାକୁ ସେ ବାଇପାସ୍ ରୋଡ଼କୁ ବ୍ୟବହାର କଲା। ଯେତେବେଳେ ବ୍ୟବହାର କଲା, ଯେତେବେଳେ ସେ ଭାରିଯାନ ଚାଲିଲା, ସେ ରୋଡ଼ଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଗଲା ଏବଂ ସେଥିରେ ଏବେ ଲୋକମାନେ ଯିବା ଆସିବାର ବିପଦ ଏବଂ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ଯେଉଁ ଷ୍ଟାଡିୟମ୍ ରୋଡ଼ ଯେଉଁ ତିଆରି ହୋଇଛି, 24 ଘଣ୍ଟା ନପୂରୁଣୁ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ରୋଡ଼ ଧ୍ୱଂସ ପାଇଗଲା। ତା ଅର୍ଥ ସେ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ସେ କାମ କରିଥିଲେ ନା ପେଟିରେ ଅନ୍ୟ କାହାକୁ ଦେଇଦେଇଥିଲେ, ତାଙ୍କ ନାଁରେ ଫୌଜଦାରୀ କେସ୍ ହେବା ଦରକାର, ବ୍ଲାକ୍ଲିଷ୍ଟେଡ୍ ହେବା କଥା ସେ କଣ୍ଟ୍ରାକ୍ଟର। ପ୍ରଶାସନର ଏବଂ ଯେଉଁ କମ୍ପାନୀମାନଙ୍କର ହଜାର ହଜାର ଗାଡ଼ି ଯାଉଛି, ତାଙ୍କର ନୈତିକ ଦାୟିତ୍ୱ କଥା ସେ ରାସ୍ତା ନିର୍ମାଣ ହେବା କଥା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, 7 କୋଟି 8 କୋଟି ଟଙ୍କା ଖର୍ଚ୍ଚ କରିକି କେତେ କିଲୋମିଟର ରୋଡ଼ ବନେଇଥିଲେ ଏବଂ କେଉଁ ମାନର ସେ ରୋଡ଼ ହେବା କଥା, କେଉଁ ମାନର ସେ ରାସ୍ତା ହେବା କଥା, କିଏ ସେଇଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ପ୍ରଶାସନ ନିରବ ଦ୍ରଷ୍ଟା ଭାବେ ବସିଛି ଏବଂ ଏଠିକାର ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଘର ସାମ୍ନାର ରାସ୍ତା କଥା ଚିନ୍ତା ନାହିଁ, ରାସ୍ତା ଚିନ୍ତା କରୁଛନ୍ତି, କଟକର କେଉଁ ରୋଡ଼ ଖରାପ ହେଉଛି ତାକୁ ବିଧାନସଭାରେ ଉଠାଉଛନ୍ତି। ଉପନିର୍ବାଚନରେ ନୂତନ ଭାବରେ ବିଧାୟିକା ହୋଇଥିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଳୀ ଦାସ ନିର୍ବାଚନ ଜିତିବା ପରେ ରାଜ୍ୟ ସରକାର ଓଡ଼ିଶା ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ କରି ଦୀପାଳୀକୁ ସଦସ୍ୟ ରଖିଛନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଜୀବନକୁ ବାଜିରେ ଲଗାଇ ଭାରିଯାନ ଚଳାଚଳ କରୁଛନ୍ତି ଡ୍ରାଇଭର, କିନ୍ତୁ ଜାଣିଶୁଣି ପ୍ରଶାସନକୁ ପ୍ରଶ୍ନ ନ କରିବା ବିଧାୟିକାଙ୍କ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।